ମୋର ଶରଣ ଶରଣ କାରଣ କାରଣ ଅଘଟନ ଘଟନ ଅକର୍ତ୍ତା କର୍ତ୍ତା ଅମୃତ ମନ୍ତା ଆନନ୍ଦ କନ୍ଦ ସଚିଦାନନ୍ଦ ଚିରଚିନ୍ମୟ ଆରାଧ୍ୟ ସତ୍ୟନାରାୟଣ ସ୍ଥାନ କରି ବିଦ୍ୟମାନ ସର୍ବପ୍ରଥମେ ତାଙ୍କ ପଦକନ୍ଦରେ ମୋର ଅନସ୍ଫୁଟି ଦଣ୍ଡବତ ତଥା ଏ ଅଞ୍ଚଳର ପୀଠାଧୀଶ ରାଧାମୋହନ ଦେବ ବାପାରେ ସେ ବଜରଙ୍ଗ ବୋଲି ତାଙ୍କ ପଦରେ ମଧ୍ୟ ଅନସ୍ଫୁଟି ଦଣ୍ଡବତ ଯାଉନା କାହିଁକି ପବିତ୍ର ଦରବାରରେ ପହଞ୍ଚିବା ପରେ ବାବୁରେ ଜଣେ କ୍ଷୁଦ୍ର କଳାକାର ହିସାବରେ ନିତ୍ୟ ନୈମିତିକ କର୍ମ କିଛି ଅଛି ବାବୁରେ ସେଥିରୁ ବା ଆମ୍ଭେମାନେ ବଞ୍ଚିତ ହବା କେମିତି ଯାଉନା କାହିଁକି ଏ ପାଲା ସଂସ୍କୃତିର ପରମ୍ପରାକୁ ଯେକୌଣସି ପାଲା କଳାକାର ମଞ୍ଚାସୀନ ହେବା ପରେ ପ୍ରଥମତଃ ଈଶ୍ୱର ଧ୍ୟାନ ସମାପନ ପରେ କିଞ୍ଚିତ ଈଶ୍ୱର ଆରାଧନା ମୂଳକ ପ୍ରାରମ୍ଭିକ ସଙ୍ଗୀତ ବୁଝିଲୁ ବାପାରେ ତତ୍ପରେ ହେଉଛନ୍ତି ସ୍ୱଳ୍ପ ମଙ୍ଗଳାଚରଣ ଯାଉନା କାହିଁକି ବାବୁରେ ଇଏ ଯଜମାନଙ୍କ ପୂଜା ପାଳାର କଥା ପୂଜା ପାଲା ଉଦ୍ଦେଶ୍ୟରେ ଆହ୍ୱାନ କରିଛନ୍ତି ଆପଣ ମାନଙ୍କର ସତ୍ୟ ନାରାୟଣ ବାବୁରେ ସେଇଥିପାଇଁ କି ଏ ଯୁଗ ପୁରୁଷ ସଂସ୍କାର ପୁରୁଷ ଠାକୁର ବିରାମ ପରମହଂସ ପଦୁଟିଏ କହିଲେ କହିଲେ ଏଇ ଯୋଉ ସତ୍ୟ ନାରାୟଣ ନା ଇଏ ନାମକୁ ଯିଏ ଦେଇ ବାବୁରେ ସେ ଅନନ୍ତ କୋଟି ଦଣ୍ଡବତର ଯୋଗ୍ୟ ବାବୁରେ କାହିଁକି ଜାଣିଛୁ ଏ ନାରାୟଣ ନାଟା ଏଡେ ମହତ ନାରାୟଣ ନାମକୁ ଏତେ ପ୍ରାଧାନ୍ୟ ଦେବାର କାରଣ ଏଇଥିପାଇଁ କି ନାରାୟଣ ଉପାସନା ମନ୍ତ୍ର ମତ ଦିଅନ୍ତି ମହର୍ଷି ବ୍ୟାସ କହିଲେ ବାବୁରେ ଯିଏ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ନାରାୟଣଙ୍କର ଉପାସନା କରନ୍ତି ମନ ପ୍ରାଣକୁ ଢାଳି ଦେଇ ଭଗବାନଙ୍କର ଚରଣାଶ୍ରିତ ହେଇଯାନ୍ତି ଭଗବାନ ତାଙ୍କର କଣ ନ କରନ୍ତି ଯୋଉଥିପାଇଁ କି ପଣ୍ଡିତ ଆପଣ ମାନଙ୍କର ଲୀଳା ସୁଖ କବି ବିଲ୍ବ ମଙ୍ଗଳ ଗୋଟେ ପଦ କହିଲେ କୃଷ୍ଣ କରୁଣାମୃତକ ନାଟକରେ ସେ ପ୍ରଭୁଙ୍କର ପଦାବଜରେ ଥରେ ଶରଣ ନେଇଗଲେ କଣ ସେ କରି ନ ପାରନ୍ତି ଜ୍ଞାନ ଧର ଜ୍ଞାନରୁ ଗୁଡା ବାମ୍ଫ ପଡିଛି ସେଇରେ କବି ମାନେ କୁହନ୍ତି ଭଗବାନ କଣ କହି ନ ପାରନ୍ତି ଆଖି ପଲକରେ ବିଶ୍ୱ ଜଳି ଯାଏ ଆଖି
କେହି ପାଆନ୍ତିନି ତା ଅନ୍ତ କେହି ପାଆନ୍ତିନି। ନା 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 କାହିଁକି ନା ଏକମାତ୍ର ଜାଣନ୍ତି ଯିଏ ବାପାରେ ସିଏ ଗାଆନ୍ତି। ଗାଆନ୍ତି କି ପଣ୍ଡିତ ଆପଣ ମାନଙ୍କର ଦେବର୍ଷି ନାରଦ ତାଙ୍କ ତୁଣ୍ଡରେ ଗୋଟାଏ ପଦ ଭଗବାନଙ୍କର ପ୍ରଶଂସା। କଣ କହିଲେ? ଆଉ କେହି ନୁହେଁ ଆଉ କେହି ଆଉ କେହି ନୁହେଁ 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 ସତରି ନାରଦ କହୁଛନ୍ତି ତାକୁ ଛାଡ଼ିଦେଲା ଆଉ କିଏ ଅଛି ନା? ତାପରେ ଦେଖେ ଏଇଠି କବି କଳ୍ପନା କରୁଛି ଭଗବାନ ଯାହା କରନ୍ତି ତା ଅନ୍ୟ କେହି କରିପାରନ୍ତି। କଣ କରିଛନ୍ତି? କବିର ଦ୍ୱିତୀୟ ପଦକୁ ଆସେ ଆୟା ମାତା ଗର୍ଭୁ ଶିଶୁ ନାରୀ ପରୟା ନିଜର ସୁରକ୍ଷା ନିଜେ କରିଥାଏ। ଅତି ଫୁଲେ ରଙ୍ଗ ସୁବାସ ତରଙ୍ଗ ଦୃଶ୍ୟରେ ଭରି ରହିଥାଏ। ଆଉ କେହି ନୁହେଁ ଆଉ କେହି ନୁହେଁ। ହେଲେ ମାତା ଗର୍ଭ ଶିଶୁ ଜାଣିଲା ପୁରା ନିଜର ସୁରକ୍ଷା ନିଜେ କରିବ। ଇଏ ସଂସାରରେ ଯେତେ ଜୀବ ଅଛନ୍ତି ପଣ୍ଡିତେ ତିନୋଟି ଜୀବ ପିଲା ପ୍ରସବ କରିବା ପୂର୍ବରୁ ସେ ଜାଗା ସଂରକ୍ଷଣ କରନ୍ତି। କାହିଁକି ଏକଥା କହୁଛି? ପଣ୍ଡିତ ଆପଣଙ୍କର କବି ହେଲେ ବାଣଭଟ୍ଟ, କାବ୍ୟ ହେଲା ଗଦ୍ୟ କାବ୍ୟ କାଦମ୍ବରୀ। ଗୋଟେ ଖଣ୍ଡ ବାକ୍ୟ କୁହନ୍ତୁ ଶାଖା ମୃଗୀ ଚବିଡାଳରେ ଗଣ୍ଡ ୟୌର ଗାଳତା ଶିଶୁ ବାବୁରେ ଶାଖା ମୃଗ କହିଲେ ମର୍କଟକୁ ବୁଝାଯାଏ। ଶାଖା ମୃଗୀ ସ୍ତ୍ରୀଲିଙ୍ଗରେ କବି କହିଲେ ଇଏ ମାଙ୍କଡଟିଏ ପିଲା ଜନ୍ମ ଦେବା ପୂର୍ବରୁ ଜାଗା ଖୋଜେ। ଆପଣ ମାନେ ଦେଖନ୍ତୁ କବି ମାନେ କହିଲେ ମାଙ୍କଡ ଯେତେବେଳେ ପିଲା ଜନ୍ମ ଦିଏ ସେ ପୂର୍ବରୁ ଜାଗା ଖୋଜିକିରି ରଖିଦବ। ମାନେ ଯେଉଁ ଜାଗାରେ ନିଜେ ରହିବ ପିଲାଟି ପ୍ରସବ ହେଲା ବେଳକୁ ହାତ ଆଗେ ଆସିବ। ହାତ ଆସୁ ଆସୁ ଗୋଟେ ଡାହିରେ ବାଜିବ। ଯୋଉ ଡାହିକି ଇଏ ଛୁଆ ଧରି ପାରିବ ସେଇଭଳିଆ ଡାହିଟା ହେଇଥିବ। ତାପରେ ଇଏ ପିଲାଟାକୁ ପ୍ରସବ କରି ଇଏ ଉପରକୁ ହୁଞ୍ଚିବ ତାପରେ ପିଲାଟାକୁ ନବ। କହିଲୁ ଦେଖି ଯଦି ଏ ପିଲାଟା ଡାଳକୁ ଧରି ନଥାନ୍ତା ଅବସ୍ଥାଟା କଣ ହେଇଥାନ୍ତା? ତାହେଲେ କହିଲୁ ଦେଖି ଏ ପିଲାକୁ ଶିଖେଇଛି କିଏ? ଆଉ କେହି ନୁହେଁ ଆଉ କେହି ନୁହେଁ ଆଉ କେହି ନୁହେଁ ଆଉ କେହି ନୁହେଁ ଜାଣିଦେଲେ ଆଉ କିଏ ଅଛି? ସମସ୍ତେ କହନ୍ତି ଏ ଦୁନିଆରେ ପୁଅ କନ୍ୟା ଭାଗ୍ୟ ଥିଲେ ମିଳେ। କବିର କଳ୍ପନାକୁ ଦେଖନ୍ତୁ ସାତଟି କଥା ଯଦି ସେ ପ୍ରଭୁଙ୍କର ଇଚ୍ଛା ନଥାଏ ତାହେଲେ ସେ ସାତଟି କଥା କଣ? ନାରଦ କହୁଛନ୍ତି ସଚେତନ ଆଗରୁ ହେଇଯା ତା ଦୟା ନହେଲେ ଏତକ ହବ ନାହିଁ। ଆସନ ସମାନ ସନ୍ତାନ ସୁବର୍ଣ୍ଣ କାମ ଧେନୁ କନ୍ୟା ଅବା ଭୂମିଦାନ ସନ୍ତାନ ସୁବର୍ଣ୍ଣ କାମ ଧେନୁ କନ୍ୟା ଅବା ଛାଡ଼ିଲା ଆଉ କିଏ ଅଛି ନା? ବାପାରେ ସେ କିଏ? ଯୋଉ ସତ୍ୟନାରାୟଣ କଣ କରିପାରନ୍ତି?
ପଣ୍ଡିତ ବ୍ୟାସ କହିଲେ ଇଏ ସତ୍ୟନାରାୟଣଙ୍କର ପୂଜା ଯାଅ ମୋ ଆଲା ମାଙ୍କର ଆଜି ଇଠି ହଉ। ଆଚ୍ଛା ମାଙ୍କ ନାଁ ହେଲା ବାବୁରେ ତାଙ୍କରି ନାଁରେ ବସିଛନ୍ତି ଠାକୁର। ଈଶ୍ୱର ଆଲ୍ଲାହ ତେରେ ନାମ ସବୁକେ ସନାମତି ଦେ ଭଗବାନ। ଛାଡ଼ନ୍ତୁ କହିବାର କାରଣ କଣ? ଯେଉଁମାନେ ନାରାୟଣ ବ୍ରତ କରନ୍ତି ନାରାୟଣ ପୂଜା କରନ୍ତି କଣ ହବ? ସତ୍ୟନାରାୟଣ କେବେ ଦୁନିଆରେ କାହାର ଧାରୁଆ ମୋଠୁ ଧାର ନେଇଥିଲି। ସେଇଥିପାଇଁ କି ମହାପୁରୁଷ ମାନେ କୁହନ୍ତି ଏ ପ୍ରଭୁଙ୍କର ଅନୁଷ୍ଠାନକୁ ଗଲେ କିଛି ନହେଲେ ବରଂ ଅଣାଟେ ପଇସା ହଉନା କାହିଁକି ଦକ୍ଷିଣ ଦେବାକୁ ପଡିବ। ଖାଲି ଆସିବନି ଦବ ଦେଲେ କଣ ହବ? ଲାଭ କଣ? ଲାଭ କଣ ଜାଣିପାରୁନ? ସେଇ ଯୋଉ ତାପରେ ବ୍ୟାସ କହିଲେ ଇଏ ସତ୍ୟନାରାୟଣ ଆସନ୍ତା ଏଇ ତିଥି ଭିତରେ ତାର 10 ଗୁଣ କରି ସୁଚିବେ। ସେଇ ଯୋଉ ଆମ ନାରାୟଣ ପାଖରେ ମୁଣ୍ଡ ନେଇ ବାବୁରେ ତୁ ଯଦି ନାରାୟଣଙ୍କ ଉଦ୍ଦେଶ୍ୟରେ ଟଙ୍କାଟା ଦେଇଦବୁ କି ଘଣ୍ଟାଏ ପରିଶ୍ରମ କରିଛୁ ତାହେଲେ ଇଏ ନାରାୟଣ ଏତେ ନିର୍ବୋଧ ନୁହନ୍ତି ତୋର ସେ ଧାରୁଆ ହେବେନି ସୁଝିବେ। ଆମ ସାରଙ୍କ ବେକରେ ଦେଖେ ସୁଝିବେ କଣ ବ୍ୟାସ ବ୍ୟାସ ଆରେ କଣ ଇଏ 10 କଥା କରି କଣ 10 କଣ କରନ୍ତି ଟିକେ ବସେ ବସ ବୁଢା ବୁଢା ବସେ ବସେ ଆସନ୍ତା ବର୍ଷ ତମର କହିଲେ ଆତ୍ମଜ୍ଞାନୀ ଅସୁୟାଚ ଭିତରେ 10ଟି ଦୁର୍ଗୁଣ ଅଛି ଆଜ୍ଞା। କହିଲେ ଆତ୍ମଜ୍ଞାନୀ ଅସୁୟାତ ଈର୍ଷା ଦ୍ୱେଷ ମିଥ୍ୟା ଇତ୍ୟାଦି ଇତ୍ୟାଦି ଭିତରେ ଲୁଚିକିରି ଅଛି ନା ଆପଣ ଥରେ ତାର ଶରଣାପନ୍ନ ହେଇଗଲେ ଆପଣଙ୍କ ଅଗୋଚରରେ ଆପଣଙ୍କ ଭିତରେ ସେ ପଣ୍ଡିତ ତାକୁ ହଟେଇଦବ। କିରେ ଖାଲି ସେତିକି ମାଙ୍କ ଦ୍ୱାର ହଉଛି ପାଲା ନାରାୟଣ ଦ୍ୱାର ବିରାଜମାନ ଆପଣଙ୍କର ହଟିବନି କାରଣ ଖାଲି ଫୁଲ ମାଳଟା ଏଥିରେ ଉପୁରି ନାହିଁ କି ଭିତି ନାହିଁ ଯାହାହେଲେ 5 ଟଙ୍କା ହଉଛି ଦିଆ ସେଥିରେ ବେକରେ ପଡିବା କଥା। ମୁଁ କଣ ଆମ ମାଙ୍କୁ ଛୋଟିଆ ବୋଲି ଭାବୁଛୁ ନା କଣ? ଦେବେ ଦେବେନି ତୁ କହିଲାରୁ ସେ ଦେବେନି। ଫୁଲଟା ମୁଣ୍ଡା ହେଇଗଲା ତ ଯାହାହେଲେ 50 କହିବାର କାରଣ କଣ? ଖାଲି 10 ପ୍ରକାର କଲ୍ୟାଣ କରନ୍ତି ସେତିକି ନୁହେଁ ଆଉ କଣ କରନ୍ତି? ପଣ୍ଡିତ ଦେଖନ୍ତୁ ଶାସ୍ତ୍ର କହିଛି ଧର୍ମ କରିକି ଧର୍ମ କରା। ଭାଗବତକାର ଜଗନ୍ନାଥ ଦାସ କହିଲେ ଧନ ସମସ୍ତଙ୍କୁ ଦାନ କରିବ। ମୁଁ ଆଉ ଧର୍ମଟା ବୁଝିନି କଣ ତମେ 125 ଟଙ୍କା ନଉଛ ମୁଁ 14 ଟଙ୍କା ନଉଛି ଆଉ ତମର ବଡ ପେଟ ମୋର ଛୋଟିଆ ପେଟ। ପଣ୍ଡିତ ଦେଖନ୍ତୁ ଏ ସଂସାରରେ ଆମେ ସମସ୍ତେ କହୁଛୁ ଧର୍ମ। ସେଇଟା କଣ ଧର୍ମ କଣ? ଧର୍ମଟା କଣ? ଧର୍ମ କହିଲେ ଆମେ କଣ ବୁଝିବା? ଧର୍ମ ଆମ ଗାଁ ପଇସା ଆଣିବା ଆମ ଗାଁ ରଘୁଆ ଜେନା ପୁଅ ଧର୍ମ ପଣ୍ଡିତ ଆପଣ ମାନଙ୍କର ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରସାଦ ପୁସ୍ତକରେ ସିଦ୍ଧାନ୍ତ ଦେଲେ ଧର୍ମ କଣ? ମାନବ ଜୀବନରେ ଯାହା ସର୍ବଦା ଧାରଣ ଯୋଗ୍ୟ କର୍ମ ତାହା ହିଁ ଧର୍ମ। ଏଣିକି ବର୍ତ୍ତମାନ ଗାଡିଟାକୁ ମୁଣ୍ଡରେ ଧରିକି ଯିବୁ ତୋର ଖାଲି ଧାରଣ ଯୋଗ୍ୟ ଧର୍ମ ନୁହଁରେ ସମାଜରେ ଯେଉଁ କର୍ମ ପ୍ରତି 100%
କରୁଛି କର୍ମ ଯା ତା ମାନେ ନିୟମିତ ଭାବରେ ଯେଉଁ କର୍ମ ନିର୍ବାହ କରାଯାଏ ତାହା ହିଁ ଠିକ ସମୟରେ ବିବାହ ସମ୍ପୂର୍ଣ୍ଣ କରିବୁ ନହେଲେ ତୋର ଧର୍ମ ହବନି ନିୟମ ଅନୁସାରେ ପରା କହିବାର କାରଣ କଣ ବାବୁରେ ଖାଲି ଯେ ପ୍ରଭୁଙ୍କୁ ପୂଜା କରିଦେଲେ ହବ ତା ନୁହଁ ଇଏ ପୂଜା କରିବା ସାଙ୍ଗରେ ଆନୁଷଙ୍ଗିକ କିଛି ଆଚରଣ ଉଚ୍ଚାରଣ କର୍ତ୍ତବ୍ୟରେ ବଦଳେଇବାକୁ ଆଚରଣ କର ଉଚ୍ଚାରଣ ବାବୁରେ ଦେଖେ ଆପଣ ମାନଙ୍କର ଶାସ୍ତ୍ର କୋଉଠି ଯାଜ୍ଞବଲ୍କ୍ୟ ସଂହିତା କଣ କରିବାକୁ ପଡିବ ବାପାରେ 4ଟି କଥା ସମାଧାନ ସମ୍ପାଦନ କଲେ ଭଗବାନଙ୍କର ଆଶ୍ରିତ ଯେ ସ୍ୱର୍ଗଗାମୀ यही हरि बोलो के सतुवारी वरनम गुरुदेव बहके तुम्हारी मानो गुरुदेव बहके आचारी मानो गुरुदेव बहके राति को तनु दिदा तुआ गुता के भक्तो बहके चारोटी कथा शास्त्र दान देवार्जन ये 4टी कथा को निज आचरण उच्चारण भितर बापारे नियोजित कले ताको खातारे तम नाटा ଉଠିବ ଚାରିଟା କଥା କେବେ ଦାନ ଦେଇ ହବ शुणी ଖାତାକୁ ଆସିବ କହିବାର କାରଣ କଣ ଆଜି ଆମର ଆଲାମା ସତ୍ୟନାରାୟଣଙ୍କର ଅନୁଷ୍ଠାନ କରିଛନ୍ତି ଯାଉ ଇଏ ଘର ଭିତରେ ପୂଜା ହେଲା ଗୋଟେ ଇଏ ଘର ବାହାର ଦାଣ୍ଡରେ ପୂଜା ହେଲା ଗୋଟେ କହିବାର କାରଣ ବାବୁରେ ଘରେ ପୁରୋହିତ ପୂଜା କଲେ ପାଲା ଗାଇଲେ ତା ପ୍ରତିଧ୍ୱନିତ କେତେ ବାଟ ହେଲା ସେ ଭିତରେ ରହିଲା ଆରେ ସେଇଥିପାଇଁ କି ବାହାରକୁ ଯାଇପାରିଲାନି ବୋଲିକି ମ୍ୟାଡାମ କଲେ କଣ ଆଉ ଏ ପାଲା ବାଲା ଡାକି ସତ୍ୟନାରାୟଣ ଠିଆ ପାଲାର ସତ୍ୟନାରାୟଣ ପୂଜା ପାଲା ସତ୍ୟନାରାୟଣ ବସିଲେ କଣ କରନ୍ତି ଖାଲି 10 ବାଧାକୁ ହରଣ କରନ୍ତି ଆଉ କଣ କରନ୍ତି ସଂସାରରୁ 5 ବାଧାକୁ ଦୂର କରନ୍ତି ମଣିଷ ଜୀବନରେ 5ଟା କଷ୍ଟ ଅଛି ସେ 5ଟା କଷ୍ଟକୁ ଦୂରାନ୍ତି ସତ୍ୟନାରାୟଣ ତେବେ ସେ 5ଟା କଷ୍ଟ କଣ କହିଲ ଅଗ୍ନି ବାଧା ଜଳ ବାଧା नारायण पूजा हला ता नाटा जेतेबेले ये पाला वाला गाइले बापारा ये डाकबाजी जंत्र रे जेतिकी बाटू को गला जेतिकी बाटो भितरे 5टी बाधा ये नारायण आसंता एई तिथि भितरे देबे नै कोन से 5टी कष्ट जानिबा प्रथम रे कहियो अग्नि बाधा कोन से परिवार को अग्नि कष्ट ईश्वर अग्नि बाधा जल बाधा जल संकट रे मृत्यु देबे अपमृत्यु मध्य हब खाली सेतिकी नो संसार रे जेते बाधा अछि आया सबुठारु बड़ बाधा अछि गोबाधा ईश्वर गोबाधा देबेनी ना ये 5 बाधा को हरण करी सत्यनारायण बाबूरे ना नेले कोन बाबूरे ये संसार रे हेले 5 हरि बाबूरे 5 बाधा को हरण करिबारु ये हेले 5 हरि बाबाजी रे हरि केते टाकी रे
ये हरि आम गाँ राधुआ पुआ हरि ହଁ फकीरा पुआ हरि ଦୁଇ गंगा पुआ हरि ତିନି ये मानस पुआ हरि ଚାରି ବାବାଜୀ ରେ सारे कान पाचिची ମୁଁ କଣ ଏଇ ହରିଙ୍କ କଥା କହୁଛି କି ରେ ବାବୁରେ ଇଏ ଜନ କଲ୍ୟାଣ କରିଲା ପରେ ସତ୍ୟନାରାୟଣଙ୍କର ନାଁ ହେଇଛି ପାଞ୍ଚ ହରି ପାଞ୍ଚଟା ହରିଷି सत्यनारायण कथा तू मते आम गाँ कथा कौन कहतु ତାର ଯେ ବଂଶ ହରି କିଏ ବାବୁରେ ଅନ୍ୟ କେହି ନୂଆ ପୁରୋହିତ ଆସିଲେ ବସେଇଛନ୍ତି ମୁକାମ କେଇଟା ଦେଖିଲୁ पाँच କହିଲେ ଗଣେ ନାରାୟଣ ରୁଦ୍ରେ ତଥା ତାଙ୍କର କବ୍ୟ ପଞ୍ଚଦେବ ନମସ୍ତୁତେ ଏଇ ଯୋଉ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର 5 ଜଣ ବସିଲେ ବାବାଜୀରେ ଏଇ 5 ଜଣ ହଉଛନ୍ତି ପାଞ୍ଚଟା ହାତ हाँ पाँच जन କାହିଁକି ନା ନାରାୟଣ କଣ ଜଣେ କି ଇଏ 5 ଜଣ ମିଶିଲେ ସିଏ ହେବେ ନାରାୟଣ ନା ଆରେ ପାଞ୍ଚଟା ଠାକୁର ମିଶିକିରି ନାରାୟଣ ହେଇଛନ୍ତି। ତେଣୁ କହିଲେ ଯୋଉ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର 5 ଜଣ ଇଏ 5 ଜଣ ହଉଛନ୍ତି ପାଞ୍ଚଟା ହରି ତାମାନେ ଏଠି ନାରାୟଣ ଅନୁଷ୍ଠାନ ଆଜି ଏ ଦାଣ୍ଡରେ ବସିଛି ଅର୍ଥାତ୍ ପଞ୍ଚହରି ବିରାଜମାନ କରିଛନ୍ତି। ଇଏ ଦାଣ୍ଡରେ ଆଜି ହରିହାଟ ବସିଛି ଆଚ୍ଛା ପଣ୍ଡିତ ହାଟ ହବା ପାଇଁ କି ହେଲେ 5 ତ ଦରକାର ଜଗନ୍ନାଥ ଦାସ କହିଲା ଆରେ ଉଡ଼ାଣି କିରେ ମନ ଲୁକାଇକି ରୁଚି କାଳ ସଂସାର ଜଣା ନାହିଁ କିରେ ମନ ଲୁକାଇକି ରୁଚି କାଳ ସଂସାର ଜଣା ନାହିଁ ରୁଚି କାଳ ସଂସାର ଜଣା ନାହିଁ ଯେତିକି ଦରକାର ଆରେ ହାତରେ 5 ପାଇକ ଉଠୁଛି ଡାକ ହାକ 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 ଆରେ ହାତ ଧରିଲେ ମଣିକ ଆଉ ଧାଇକି ଆଉ ଏଣେ କିରେ ମନ ଭଲ ଗାଇକେ ଆଉ ଏଣେ କିରେ ମନ ଭଲ ଗାଇକେ ଆଉ ନା କାହିଁକି ବାପାରେ ଆମର ଆଲାମାଙ୍କ ଦାଣ୍ଡରେ ଆଜି ହରିହାଟ ବସିଛି ରେ ଏଇ ଯୋଉ ହରିହାଟ ପ୍ରଭାବରେ ଆସନ୍ତା ଏଇ ତିଥି ପର୍ଯ୍ୟନ୍ତ ଏ ଅଞ୍ଚଳରେ ବାବୁରେ ଇଏ ପଞ୍ଚହରି 5ଟା ଦୁଃଖ ଦେବେ ନାହିଁ ଯୋଉ 5ଟି ଦୁଃଖ ଦେବେନି ସେ କଣ ଗୋଟିଏ ହେଲା ଅଗ୍ନି ବାଧା ଆଚ୍ଛା ଦ୍ୱିତୀୟରେ ହେଲା ଜଳ ବାଧା ତୃତୀୟ ହେଲା ଅପମୃତ୍ୟୁ ବାଧା ଚତୁର୍ଥର ହେଲା କୃଷି ବାଧା ଆଚ୍ଛା ପଞ୍ଚମରେ ହେଲା ଗୋବାଧା ଗୋବାଧା गोरु भल ଇଏ ପଞ୍ଚ ବାଧାକୁ ସିଏ ହରଣ କରନ୍ତି ଖାଲି ସେତିକି ନୁହେଁ ରେ ବାପା କହିଲେ ତ ତାର ନୀଳା ସରେ ନା ତେଣୁ ସେଇ ଯୋଉ ପଞ୍ଚ ବାଧାକୁ ହରଣ କରୁଥିବା ପଞ୍ଚହରି ସତ୍ୟନାରାୟଣ ଆଚ୍ଛା ବାପାରେ ପବିତ୍ର ଦରବାରରେ ପଦାର୍ପଣ କରି ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ଦାତା ଦୂତ ମାନଙ୍କର ବାବୁରେ ସର୍ବନିଷ୍ଠ ଖନନ କରି ସର୍ବମଙ୍ଗଳ ବିଧାନ କରନ୍ତୁ ଆଚ୍ଛା ସର୍ବେ ବୋଲଣ ରେକବା ଏ ଘରେ ମାନବ କୁଣିଆ ଆମେ ସରବେ ଓଢ଼େଇ ଦିନିଆ ଏ ଘରେ ମାନବ କୁଣିଆ ଏ ଘରେ ମାନବ କୁଣିଆ ଆମେ ସରବେ ଓଢ଼େଇ ଦିନିଆ ଆମେ ସରବେ ଓଢ଼େଇ ଦିନିଆ ଏ ଘରେ ମାନବ କୁଣିଆ ଏ ଘରେ ମାନବ କୁଣିଆ ଆକାଶ ଆମର ଅପରା
ঘরে মানব কুড়িয়া এ ঘরে মানব কুড়িয়া নারায়ণ হরি সত্য নারায়ণ এ ঘরে মানব কুড়িয়া জয় জয় নারায়ণ হরি পতিত পাবন মানব কুড়িয়া জয় জয় নারায়ণ হরি আরত ভঞ্জন এ ঘরে মানব কুড়িয়া হরে অভিন তুমা পদক জনে উচি ফল এ ঘরে মানব কুড়িয়া জয় জয় নারায়ণ তুমে বাসিব কল্যাণ এ ঘরে মানব কুড়িয়া জাগরে আজি এই দিবে এ ঘরে মানব কুড়িয়া জয় অধিকার বাপা বড়ু নাই মন এ ঘরে মানব কুড়িয়া জয় তাই তাই পদে তুমি পুরাণ প্রথম এ ঘরে মানব কুড়িয়া এ ঘরে মানব কুড়িয়া এ ঘরে মানব দিনে দিনে আমার তাতে আমার সভাপতি বিবিধ বাজনা বাজায় মন্ত্রী দেবগণ সকলে জনে খন্দারে বঙ্গা সচি দেবগণ আরোহী যে যাহা বিমান সুরে মিলিলে সভাস আদুরে নৃত্যন্তি অপসরি গন্ধর বেতারা ধরি কালে বিপদ ঘরে কি মাড দেলা বাবাজি রে আরে বাপুরে সাহিত্যাকাশর মঞ্জুଳ কবি ଯାଜପୁର ଜିଲ୍ଲାର କୃଷ୍ଣ ପ୍ରସାଦ ବସୁ বসু সাহিত্য ବାପୁରେ ତାଙ୍କରି ଲେଖନୀ ମୁନରୁ ନିଃସୃତ ଦୁଇ ପଦ ନ୍ୟାୟ আচ্ছা କାହିଁକି ଯଦି ବାବୁରେ ଇଏ ପଞ୍ଚହରି ହଉଛନ୍ତି ସେଇ ଭଗବାନ ପୁରୁଷ ଯାହାକୁ ଆପଣ ମାନଙ୍କର ବିଂଶ ଶତାବ୍ଦୀର କବି ବାବୁରେ ଆମର ଓଡିଶାରୁ ସାଂସଦ ଭାବରେ ଯାଇଥିଲେ ଦିଲ୍ଲୀ କିଏ ହଉଛନ୍ତି ଆପଣ ମାନଙ୍କର ଡକ୍ଟର ପ୍ରସନ୍ନ ପାଟଶାଣୀ ପଞ୍ଚକୃଷ୍ଣ ତ୍ରୟ ରାଧା ନିତ୍ୟ କର
ମାନେ କହିବାର କାରଣ କୃଷ୍ଣ ହଉଛନ୍ତି 5 ରାଧା ହଉଛନ୍ତି 3 ଅଛିଟା ପଡିଗଲା। ଆରେ ଭାଗ ଛିଡ଼ିଲା ନାହିଁ ଥିରେ ଇଏ ଗୋରୁ ନ୍ୟାୟ ଏଇ ହେଲା ନାହିଁ ଏଇଟା ଏଇଟା ହେଲାନି କହୁନ। ନାଇଁ ତାଙ୍କ ମୁଣ୍ଡକୁ ବୁଝେଇ ପାଇଲେନି ଆଉ ବାପୁରେ ଏଇଥିପାଇଁ କି ବସୁ କଥା ପ୍ରସଙ୍ଗ ଟିକେ ଆରମ୍ଭ କଲି ଟିକେ ଥୟରେ ବସିକିରି ଶୁଣ ବାବାଜୀ ପୁରା କହ। ମୁଁ ଟିକେ ଚାପୁଛି ଏବେ ଇଏ ପଞ୍ଚ କୃଷ୍ଣ କିଏ ତିନି ରାଧା କିଏ ସେ? ଅନେକ ଦେଖନ୍ତୁ ଏଇଥିପାଇଁ କି କାର୍ଯ୍ୟ କରିବା ପଦଟିଏ ନେଲେ ଦିନେ ଦେବରାଜ ଇନ୍ଦ୍ର ପାରିଷଦ ବର୍ଗ ମାନଙ୍କୁ ନେଇ ରାଜସଭାର ଆୟୋଜନ କରିଛନ୍ତି ରାଜସଭା ବସିଯାଇଛି ରାଜସଭା ସବୁ କିଏ କିଏ ଅଛନ୍ତି ଟିକେ ଦେଖିବା। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କର ରାଜସଭା ଅଛନ୍ତି କିଏ ଓଡିଶାର ବରେଣ୍ୟ କବି ବାବୁରେ କବି ସୂର୍ଯ୍ୟ ବଳଦେବ ରଥ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ ଗୋଟେ ପଦ ସେ କହିଲେ କଣ କହିଲେ କଣ ସେ କହିଲେ ଆଜ୍ଞା ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା ଭାରତୀରେ କହୁ ରାଧାର ସଭା ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା ମହେନ୍ଦ୍ର କହିଲେ ଯେତେବେଳେ ସୁଧରବାର ଆୟୋଜନ କରିଥିଲେ ଖାଲି କଣ ଇନ୍ଦ୍ର ଏକୁଟିଆ ସୁଧରବାର ବସିଥିଲେ ଆଉ ଥିଲେ କିଏ ନବଦିଗି ଏକାଦଶ ଗିରିଶ ବାପୁରେ ଇଏ ଦିଗପାଳ କଣ ଥିଲେ ଖାଲି ସେତିକି ଆଉ କଣ? ଆଉ କିଏ ଥିଲେ? 33 କୋଟି ଦେବତା ସମସ୍ତେ ଉପସ୍ଥିତ ଅଛନ୍ତି ଆଜ୍ଞା ସପ୍ତବିଂଶତି ରୁକ୍ଷ ଚନ୍ଦ୍ରାଦିଗ ସତେଇଶି ନକ୍ଷତ୍ର ନବଗ୍ରହ ଏମାନେ ସମସ୍ତେ ନିଜ ନିଜ କାୟାରେ ଉପସ୍ଥିତ ଅଛନ୍ତି ଖାଲି କଣ ସେତିକି ତାପରେ ଏ ସଭାଟା ଆୟୋଜନ କାହିଁକି ହେଇଛି ବୋଧେ ମାଛ ପୋଖରୀ ମରା ହବ ତାପରେ ସେ ଯୋଉ ସେଦିନର ସଭା ସେଦିନର ସଭାରେ କଣ ଖାଲି ଦେବ ଲୋକ ଅଛନ୍ତି କି ଆଉ କିଏ ଥିଲେ? କିଏ ଅଛନ୍ତି କିଏ କିଏ ଅଛନ୍ତି? ଜାଣିବା ନା? ଆଜ୍ଞା ମନୁଷ୍ୟ ପଶୁ ପକ୍ଷୀ କୀଟ ପତଙ୍ଗ ସାରି କିଏ ଅଛନ୍ତି ମର୍ତ୍ୟ ଲୋକରୁ ମନୁଷ୍ୟ ମାନେ ଅଛନ୍ତି ଆମେ ଯାଇଥିଲେ ବୋଧେ ପଶୁ ମାନେ ଅଛନ୍ତି ପକ୍ଷୀ ମାନେ ଅଛନ୍ତି ଦେବତା ମାନେ ଅଛନ୍ତି ରାକ୍ଷସ ମାନେ ଅଛନ୍ତି ଚକ୍ଷୁ ଅଛନ୍ତି ଗନ୍ଧର୍ବ ଅଛନ୍ତି ଖାଲି ସେତିକି ନୁହଁ ମୁନି ମାନେ ବି ଅଛନ୍ତି ଇଏ ସମସ୍ତଙ୍କୁ ନେଇ ସଭାଟି ଆୟୋଜନ ହେଇଛି ସେ ସଭାଟା କଣ ସେମିତି ଥୁଣ୍ଟା ସଭା ହେଇଛି କି ନା ତା ଭିତରେ କେତେ କଥା ଅଛି ନୃତ୍ୟ ଗୀତ ଇତ୍ୟାଦି ସବୁ ଥବ ନା ସେଥିରେ ବେଶୀ ଆସେ। କବି କହିଲେ ରାଜସଭାରେ ସମସ୍ତେ ଉପସ୍ଥିତି ପାଇଁ କାମନା କରି ଏକକାଳୀନ ତ ସମସ୍ତେ ଆସି ପହଞ୍ଚି ପାରନ୍ତିନି ତା ଭିତରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ସେଇ କଥା ନା ମନୋରଞ୍ଜନ କାର୍ଯ୍ୟକ୍ରମ ଭୂମିକାରେ ଇଏ ଅଷ୍ଟ ଅପସରୀ ମାନଙ୍କ ଭିତରୁ ପଣ୍ଡିତ ସେଦିନ ଜଣେ ନାଚୁଛି ସେ ଜଣକ କିଏ ବସୁ ବସୁ ଆଜ୍ଞା ମଧ୍ୟ ନାଚୁଥିଲା ଉର୍ବଶୀ ଚାରୁ କେଶାସୁ ହାସେ ସେଦିନ ଦେବସଭା ଭିତରେ ନାଚ କରୁଛି କିସା ନାଟକର ଉର୍ବଶୀ লারে লারে লা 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 লারে লারে লা
ନାଇଁ କି ଥରେ ଦିନ ତମେ ଦେଖି ନା ନାଇଁ ମିଛ କଥା ଆଉ ତାପରେ ମତେ ହେଲେ ମିଛ କଥା ସାରେ ସେ କଣ ମାଇଲା ଭଳିଆ ମାଇଲା କଣ ମାଇଲା? ଜାଣିଲେ କି ଆମେ ଘରେ କେହି ଦେଖି ପାରିଲେନି ସେ ତତେ ମାରିଲା କେତେବେଳେ ପାଲପତର ହାଇବ ପାଲପତର ପ୍ରେମ ପାଲପତରରେ ତୁମେ ପ୍ରେମ କିଛି ଲେଖି ଏଇ କଲମତର ହାଇବ ପାଲପତର ସିଏ ଗାଉଛି ତୁ ପାଳି ନ କରି ଏମିତି କଣ ହଉଛୁ ଆପଣ କି ଝିଅ ନା ଦିଅ କଣ ଏଇଟା ହାନିଆ ବାଜୁଛି ହାରମୋନିୟମ ବୋଲି ହଁ ସେଇ ସେଇଟା ମତେ ତ ମୋର ହଉନି ଆପଣ କାଇଁ ପଚାରୁଛନ୍ତି କହିଲା ନା ଆଉ ପ୍ରେମ କହିଥିଲ ତୁମେ ମିଟୁ ଭାଇ ମୋତେ ରଜକୁ ଆସିବା ପାଇଁ ରଜକୁ ଯାଇଥାନ୍ତି ପାଲା ପଡିଗଲା ମୁଁ କଣ କଥା ଗୋଟେ ଗୀତ ସିଏ ଗାଉଛି ମନୋରଞ୍ଜନ ପାଇଁ ମୁଁ କହିଲି ମତେ ଯେମିତି ଦେବସଭାରେ ମନୋରଞ୍ଜନ ହଉଥିଲା ସିଏ ଗୋଟେ ମନୋରଞ୍ଜନ କରୁଛି ତମର ବା ଘନ ଭାଇ ମୁଁ ଆଉ କଣ ତା ସାଥିରେ ପ୍ରେମ କହିଥିଲ ତୁମେ ମିଟୁ ଭାଇ ମୋତେ ରଜକୁ ଆସିବା ପାଇଁ ତୁମେ ନା ଆସିଲା ରଜ ପର ବଟ ଜମାରୁ ଜମି ବନାଇ ଆସିଲା ବେଳକୁ ଆଣିଥିବ ଖଣ୍ଡେ ଲେଟର ହାଇବ ଭୂଷଣ